ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ପିଲା ନିଜ ଯୌବନ ଅବସ୍ଥାରେ ହସ୍ତମୈଥୁନର ଶିକାର ହୋଇଛନ୍ତି। ହସ୍ତମୈଥୁନ କରି ନିଜର ଧାତୁ ନଷ୍ଟ କରିଛନ୍ତି। ଏହାର ଫଳସ୍ୱରୂପ ସେମାନେ ଦୁର୍ବଳ ହୋଇସାରିଛନ୍ତି। ତାଙ୍କର ଶରୀରରେ ଆଉ ବଳ ନାହିଁ, କୌଣସି କାମରେ ମନ ଲାଗୁନାହିଁ, ନିଜେ ମଧ୍ୟ ଉତ୍ସାହିତ ନାହାନ୍ତି କୌଣସି କାମ କରିବା ପାଇଁ। ଥରେ ମନ ପକାନ୍ତୁ, ଆଗକାଳର ଲୋକମାନେ କେତେ କେତେ କଠିନ କାମ କରିପାରୁଥିଲେ, କେତେ ସାହସ ତାଙ୍କ ପାଖରେ ଥିଲା। କିନ୍ତୁ ଆଜି ସମାଜରେ ପିଲାମାନଙ୍କ ପାଖରେ ସାହସର କମି ରହିଯାଉଛି, କୌଣସି କାମ ସେ କରିପାରୁନାହାନ୍ତି। କ'ଣ ଆପଣ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି? କ'ଣ ଆପଣଙ୍କ ଶରୀର ମଧ୍ୟ ଦୁର୍ବଳ ହୋଇଯାଇଛି, କାମରେ ମନ ଲାଗୁନାହିଁ? ତେବେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଚାରୋଟି ଉପାୟ ଦେବି। ଏହି ଚାରୋଟି ଉପାୟ ଆପଣ ଫଲୋ କରନ୍ତୁ, ଦେଖିବେ ପୁଣି ଆପଣ ସବଳ ହୋଇଯିବେ, ପୁଣି ଆପଣଙ୍କ ଶରୀରରେ ବଳ ଆସିବ, କାମ କରିବାର ମନ ଲାଗିବ, ଉତ୍ସାହିତ ହେବେ, ସବୁ ସମସ୍ୟା ସମାଧାନ ହୋଇଯିବ। ବାସ୍, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସେଇ ଚାରୋଟି ଉପାୟକୁ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଯେଉଁ ଚାରୋଟି ଉପାୟ ଦେବି, ସେ ଚାରୋଟି ଉପାୟ ହେଉଛି ଆହାର, ବିହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ। ପ୍ରଥମଟି ହେଲା ଆହାର। ଆହାର ମାନେ କ'ଣ ଆପଣ ଖାଉଛନ୍ତି, ଗୋଟେ ଦିନ ଭିତରେ ଆପଣ କ'ଣ କ'ଣ ଖାଦ୍ୟ ଖାଉଛନ୍ତି। ଆଜିକା ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି ଯେ ବର୍ତ୍ତମାନ ପିଲାମାନେ ଘର ଖାଦ୍ୟ ଅପେକ୍ଷା ବାହାର ଖାଦ୍ୟକୁ ପସନ୍ଦ କରୁଛନ୍ତି। ବାହାରର ଫାଷ୍ଟଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍, ବରା, ପିଆଜି ଏସବୁ ଜିନିଷ ଖାଇ ଖାଇ ନିଜର ଶରୀରକୁ ଖରାପ କରୁଛନ୍ତି, ନିଜର ଲିଭରକୁ ଡ୍ୟାମେଜ୍ କରୁଛନ୍ତି, ନିଜର ପାଚନତନ୍ତ୍ରକୁ ଖରାପ କରୁଛନ୍ତି। ଏସବୁ ଖାଇବା ଦ୍ୱାରା ଶରୀରରେ ଗରମ ଉତ୍ପାଦିତ ହେଉଛି, ଯାହାଫଳରେ କି ବୀର୍ଯ୍ୟ ନଷ୍ଟ ହେଉଛି ଆଉ ହସ୍ତମୈଥୁନ କରିବା ପାଇଁ ଆମ ମନ ବଳୁଛି। ତେବେ ପ୍ରଥମ ଦାୟିତ୍ୱଟି ହେଲା ଆପଣ ଆହାରକୁ ପ୍ରଥମେ ଠିକ୍ କରନ୍ତୁ। ଘରୋଇ ଜିନିଷ ଖାଦ୍ୟ ଖାଆନ୍ତୁ, ତେଲ ମସଲା ଛଣାଛଣି ଜିନିଷ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯେତେ ଫଳ, ପନିପରିବା, ପ୍ରୋଟିନ୍ ଜାତୀୟ ଖାଦ୍ୟ, ଭିଟାମିନ୍ ଜାତୀୟ ଖାଦ୍ୟ, ଏସବୁ ଖାଦ୍ୟ ଗ୍ରହଣ କରନ୍ତୁ, ଦେଖିବେ କିଛି ସମସ୍ୟା ବଦଳିଯିବ। ଦ୍ୱିତୀୟଟି ହେଉଛି ବିହାର। ବିହାର ମାନେ ଆପଣ କେଉଁ ସମୟରେ କ'ଣ କରୁଛନ୍ତି, ଖାଇବା ସମୟ, ଶୋଇବା ସମୟ, ଉଠିବା ସମୟ, ଏସବୁ ସମୟକୁ ଗୋଟେ ନିର୍ଦ୍ଧାରିତ କରନ୍ତୁ। କେଉଁ ସମୟରେ ଖାଇବେ, କେଉଁ ସମୟରେ ଉଠିବେ, ଗୋଟେ ଟାଇମ୍ ଫିକ୍ସ କରନ୍ତୁ। ମୋ ଦିନରେ 3 ଥର ବା 4 ଥର ଖାଇବାର ଅଛି, କେଉଁ କେଉଁ ସମୟରେ କ'ଣ କ'ଣ ଖାଦ୍ୟ ଖାଇବାର ଅଛି, ତା'ର ଗୋଟେ ସିଡ୍ୟୁଲ୍ କରନ୍ତୁ। କେଉଁ ସମୟରେ ଶୋଇବି, କେଉଁ ସମୟରେ ଉଠିବି, ଏସବୁ ଜିନିଷ ମାନନ୍ତୁ, ଦେଖିବେ ଧୀରେ ଧୀରେ ସମସ୍ୟା ସବୁଦିନ ସମାଧାନ ହେଇ ହେଇଯିବ। ଥାର୍ଡ଼ଟି ହେଉଛି ନିଦ୍ରା। ଯଦି ଆପଣ ଗୋଟେ ଦିନ ଭିତରେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ନ ଶୋଉଛନ୍ତି, ତେବେ ଆପଣଙ୍କ ଯେତେ ଜିମ୍ ଯାଆନ୍ତୁ, ଯେତେ ବ୍ୟାୟାମ କରନ୍ତୁ, କୌଣସି ଲାଭ ହେବାର ନାହିଁ। କିଛି ସମୟ ପର୍ଯ୍ୟନ୍ତ, କିଛି ସମୟ ପାଇଁ ଆପଣଙ୍କ ଶରୀର ସୁସ୍ଥ ହୋଇଯାଇପାରେ, କିନ୍ତୁ ଏଇଟା ଲଙ୍ଗ୍ ଟର୍ମ ପାଇଁ ଫାଇଦା ଦେବ ନାହିଁ। ସେଥିପାଇଁ ଆପଣ ଗୋଟେ ଟାଇମ୍ ଫିକ୍ସ କରନ୍ତୁ ଯେ ମୋତେ ଗୋଟେ ଦିନ ଭିତରେ 6ରୁ 8 ଘଣ୍ଟା ଶୋଇବାର ଅଛି। ସବୁଠୁ ବେଷ୍ଟ ଟାଇମ୍ ହେଉଛି ରାତି 10ରୁ ସକାଳ 4। ଯଦି ଏଇ ଟାଇମ୍ରେ ଆପଣ ନିଦ୍ରା ଯାଉଛନ୍ତି, ତେବେ ଆପଣଙ୍କର ଲିଭର ମଜବୁତ ରହିବ, ପାଚନ ଶକ୍ତି ମଜବୁତ ହେବ, ଯାହା ବି ଖାଦ୍ୟ ଖାଇବେ ହଜମ ହେବ ଆଉ ଆପଣଙ୍କର ବୀର୍ଯ୍ୟ ମୋଟା ହେବ, ଗାଢ଼ା ହେବ, ସୁଦୃଢ଼ ହେବ, ଆପଣଙ୍କ ଶରୀର ବଳଶାୟ ହେବ। ସବୁବେଳେ ଚେଷ୍ଟା କରନ୍ତୁ 10ଟାରୁ 4ଟା ଏଇ ସମୟରେ ଶୁଅନ୍ତୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 11ଟା। 11ଟା ପରେ ଆଉ ଲେଟ୍ କରନ୍ତୁ ନାହିଁ। 11ଟା ଭିତରେ ଶୋଇବାକୁ ଚେଷ୍ଟା କରନ୍ତୁ ଆଉ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ ରାତି 4ରୁ 5 ଭିତରେ। ଦେଖିବେ, ଆପଣ ଏଇ ଗୋଟିଏ ରୁଲ୍ ଫଲୋ କରନ୍ତୁ, ଆପଣଙ୍କର ଯେଉଁ ସ୍ୱପ୍ନ ଦୋଷ ସମସ୍ୟା ରହିଥାଏ, ସବୁ ଯୁବକମାନଙ୍କର ସ୍ୱପ୍ନ ଦୋଷ ସମସ୍ୟା ରହିଥାଏ, ତ ସେଇ ସମସ୍ୟା ପୁରାପୁରି ଖତମ ହେଇଯିବ। ଏହି ସମସ୍ୟା ଟୋଟାଲି ରହିବ ନାହିଁ। ଆଉ ଲାଷ୍ଟ ପଏଣ୍ଟ ହେଉଛି ବ୍ରହ୍ମଚର୍ଯ୍ୟ। ଫ୍ରେଣ୍ଡସ୍, ଆଗରୁ ମୁନି ଋଷିମାନେ ଆମକୁ ଗୋଟେ ନୀତି ଶିକ୍ଷା ଦେଇ ଦେଇ ଯାଇଛନ୍ତି ଯେ ଯୁବକ ଅବସ୍ଥାରେ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼େ। 25 ବର୍ଷ ଏଥିପାଇଁ ପାଳନ କରିବାକୁ ପଡ଼େ କି 25 ବର୍ଷ ପର୍ଯ୍ୟନ୍ତ ଆମେ ଶିକ୍ଷା ଗ୍ରହଣ କରିଥାଉ। ଆଉ ଏହି ସମୟରେ ବ୍ରହ୍ମଚର୍ଯ୍ୟ ଯଦି ଆମେ ପାଳନ କରିବା, ତେବେ ଆମ ମସ୍ତିଷ୍କ ଠିକ୍ ରହିବ, ବ୍ରେନ୍ ପାୱାର ବଢ଼ିବ, ଶରୀରରେ ବଳ ରହିବ, କାମ କରିବାକୁ ଉତ୍ସାହିତ ହେବା। କିନ୍ତୁ ଆଜିକା ଜମାନାରେ କ'ଣ ହେଉଛି ନା ପିଲାମାନେ ହସ୍ତମୈଥୁନ କରୁଛନ୍ତି, ଯେଉଁଟାକି କ୍ଲାସ୍ ସେଭେନ୍ଥ ଏଇଥରେ ପଢ଼ୁଥିବା ପିଲାମାନେ ମଧ୍ୟ ହସ୍ତମୈଥୁନ କରିଦେଉଛନ୍ତି। ମୁଁ ଏସବୁ ଦେଖିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଛୋଟ ଅବସ୍ଥାରେ ଏସବୁ ଜିନିଷ କେମିତି କରିପାରୁଛନ୍ତି। ହୁଏତ ତାଙ୍କ ପାଖରେ କିଛି ଜ୍ଞାନର କମି ରହିଯାଇଛି, ହୁଏତ ତାଙ୍କ ପରିବାର ଲୋକମାନେ ତାଙ୍କୁ ବୁଝେଇ ନାହାନ୍ତି ଠିକ୍ସେ, ହୁଏତ ତାଙ୍କ ଶିକ୍ଷକମାନେ ତାଙ୍କୁ ଠିକ୍ସେ ବୁଝାଉନାହାନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହୁଁଛି, କିଛି ନହେଲେ ଆଟଲିଷ୍ଟ 20-22 ବର୍ଷ ପର୍ଯ୍ୟନ୍ତ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆଉ ଯଦି ଆପଣ ହସ୍ତମୈଥୁନ କରି ଧାତୁ ନଷ୍ଟ କରିଯାଇଛନ୍ତି, ତେବେ ଏବେଠୁ ବି ପଣ କରନ୍ତୁ, ଯାହା ହେଇଗଲା ହେଇଗଲା, ଏବେ ମୋତେ ଆଉ ବୀର୍ଯ୍ୟ ନଷ୍ଟ କରିବାର ନାହିଁ। ଏବେ ମୋତେ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବାର ଅଛି। ବ୍ରହ୍ମ ମୁହୂର୍ତ୍ତରେ ଉଠିବି, ଯୋଗ, ବ୍ୟାୟାମ, ପ୍ରାଣାୟାମ ଏସବୁ ଜିନିଷ କରିବି, ସୁସ୍ଥ ଖାଦ୍ୟ ଖାଇବି ଆଉ ହସ୍ତମୈଥୁନ ଠାରୁ ଦୂରେଇ ରହିବି। ଦେଖିବେ, ଆପଣ ଗୋଟେ ମାସ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଜାଣିଛି, ଗୋଟେ ମାସ କେବେ ବ୍ରହ୍ମଚର୍ଯ୍ୟ ପାଳନ କରିବା ବହୁତ କଷ୍ଟ ହେଇଯିବ। କିନ୍ତୁ ଆପଣ ପ୍ରଥମେ 5 ଦିନ ନିଅନ୍ତୁ। 5 ଦିନ ଦେଖନ୍ତୁ। 5 ଦିନ ଆପଣ ହସ୍ତମୈଥୁନ ଠାରୁ ଦୂରେଇ ରୁହନ୍ତୁ, ବୀର୍ଯ୍ୟ ନଷ୍ଟ କରନ୍ତୁ ନାହିଁ। ଧୀରେ ଧୀରେ 5 ଦିନ ଯଦି ଆପଣ କମ୍ପ୍ଲିଟଲି ରହିଯିବେ ବ୍ରହ୍ମଚର୍ଯ୍ୟ ପାଳନ କରିକି, ତେବେ ଦେଖିବେ ଆପଣଙ୍କ ମନରେ ଆହୁରି ଉତ୍ସାହିତ ଆସିବ କି ମୁଁ ନାହିଁ, ମୋର 5 ଦିନ ତ ହେଇଗଲା, ଏବେ ମୋତେ ଆଉ 5 ଦିନ ମୋତେ ଅଟକେଇ ରଖିବାର ଅଛି, ଆଉ 5 ଦିନ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବି। ଏହିପରି 5 ଦିନ, 5 ଦିନ କରିକି ଯଦି ଗୋଟେ ମାସ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ହସ୍ତମୈଥୁନ ଠାରୁ ଦୂରେଇ ରହୁଛନ୍ତି, ଦେଖିବେ ଆପଣଙ୍କ ମନ ଭିତରୁ ହସ୍ତମୈଥୁନ କରିବାର ଇଚ୍ଛା ମରିଯିବ। ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଆଉ ଏଇ ନିୟମରେ ଆପଣ ଚାଲନ୍ତୁ, ଦେଖିବେ ଆପଣଙ୍କର ବୀର୍ଯ୍ୟ ଯାହା ବି ନଷ୍ଟ କରିଦେଇଛନ୍ତି, ତାହା ଆପଣ ଭରପୁର ହେଇଯିବ। ଖାଦ୍ୟ ସୁସ୍ଥ ଖାଆନ୍ତୁ, ସମୟରେ ଖାଆନ୍ତୁ, 6ରୁ 8 ଘଣ୍ଟା ଶୁଅନ୍ତୁ ଆଉ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଏଇ ଚାରୋଟି ନିୟମ ପାଳନ କରନ୍ତୁ, ଦେଖିବେ ନିଶ୍ଚୟ ନିଶ୍ଚୟ ଆପଣଙ୍କର ଶରୀର ଦୁର୍ବଳରୁ ସବଳ ହେବ, ଶକ୍ତି ପୁଣି ଫେରି ଆସିବ, କାମ କରିବାରେ ମନ ଲାଗିବ, ସବୁକିଛି ପରିବର୍ତ୍ତନ ହେଇଯିବ। ତେବେ ଆଜି ଭିଡ଼ିଓରେ ଏତିକି। ଏ ଉପରେ ବହୁତ ସାରା ଭିଡ଼ିଓ ତିଆରି କରିବି ଏଇ ଟପିକ୍ ଉପରେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ। ବହୁତ କିଛି ଜ୍ଞାନ ଆପଣ ପାଇପାରିବେ। ବାସ୍, ମୋର ଏତିକି ଇଚ୍ଛା କି ଆଜିକା ଯୁବ ସମାଜ ଏଇ ଯେଉଁ ହସ୍ତମୈଥୁନ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏସବୁ ଠାରୁ ଦୂରେଇ ରୁହନ୍ତୁ ଆଉ ନିଜ ଜୀବନକୁ ଉପଭୋଗ କରନ୍ତୁ।